ଦାଦାହାର ପରିବାର ଠିକ ନାହିଁ। ଯେଉଁମାନେ ପରିବାରରେ ଶାଶୁ ସାଙ୍ଗେ ପଡ଼ୁନାହାନ୍ତି, ଦିଅର ସାଙ୍ଗେ ପଡ଼ୁନାହାନ୍ତି, ନଣନ୍ଦ ଦେଖିଲେ ଚିଙ୍କି ଉଠୁଛନ୍ତି, ସ୍ୱାମୀ ସାଙ୍ଗେ ପଡ଼ୁନାହାନ୍ତି। ବହୁତ ମହିଳା ବର୍ତ୍ତମାନ ଆସିଛନ୍ତି, ଏଠି ଗୋଟେ ରୋଜଗାର ପନ୍ଥା କରିଦେଇଛନ୍ତି, ନ କରିଛନ୍ତି। ହଁ, ସେମାନେ ତାଙ୍କ ଘରେ ହାଣ୍ଡି ଚୁଲି ଜଳୁନି, ସକାଳ ପାଇଲେ ଲୋକଙ୍କୁ ଆସୁଛନ୍ତି ଏକ୍ସପ୍ଲୋଇଟ୍ କରୁଛନ୍ତି। ଯେଉଁମାନେ ପୀଡ଼ିତା ଆସୁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ସେଠି କ'ଣ କରୁଛନ୍ତି, ତାଙ୍କର କିଛି ପଇସା ଝଡ଼ଉଛନ୍ତି, ଅଫିସ୍ ଗୋଟେ କରିଦେଉଛନ୍ତି, ଅଫିସ୍ ନାଁରେ ଆଣୁଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ନାଁରେ ଆଣୁଛନ୍ତି। ତେଣୁ ସେ ଯେଉଁ ଝିଅଟି ଯେତେବେଳେ ଆସୁଛି ଦୁଃଖ କଷ୍ଟରେ, ଯେତେବେଳେ ତା ପାଖରେ ପଇସା ନାହିଁ, ତାକୁ ତୁମେ ଯେତେବେଳେ ଶୋଷଣ କରୁଛ, ସେ ଶୋଷଣର ଫଳଟା ତୁମ ଉପରେ ପଡ଼ିବ ଯେ ରିଲ୍ କରିକି ଛାଡ଼ିବୁ, ତାଙ୍କ ପଇସାରେ ଗାଡ଼ିରେ ବୁଲିବୁ, ତାଙ୍କ ପଇସାରେ ଆମେ ରୋଷେଇ ଘରେ ନ କରି ସକାଳୁ ପାଇଲେ ଆମେ ଚାଲିଲୁ, ତାଙ୍କ ଗାଡ଼ି ତାଙ୍କ ପଇସା, ଘରେ ରୋଷେଇ ନାହିଁ, ଚୁଲି ଜଳୁନି, ତାଙ୍କର ହୋଟେଲ ହେଲା ରୋଷେଇ ଘର। ମୋତେ ଏତେ ଲୋକ ହ୍ୱାଟ୍ସଆପ୍ରେ ଦେଇଛନ୍ତି, ବାଡ଼ିଆ ପିଟା ଚୁଟି ଝିକା ଛିକି ଯେଉଁ ପ୍ରକାର ସବୁ ଦେଇଛନ୍ତି ମୋତେ କାଲି, ମୋତେ ସମାଜସେବୀ କହିବାକୁ ବର୍ତ୍ତମାନ ଆମକୁ ଘୃଣା ଲାଗିଲାଣି। ଖାଲି ଡେଜିଗ୍ନେସନ୍ ନିଜେ ନିଜେ ସମାଜସେବୀର ଡେଜିଗ୍ନେସନ୍ କିଏ ଦେଇଛି କି? କୌଣସି ପୋଷ୍ଟର ଗୋଟେ ଆଇ କାର୍ଡ଼ ଅଛି, ଦେଖନି, ଗୋଟେ ଗୋଟେ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ଆଇ କାର୍ଡ଼ କରିଦେଇକି ଚାଲିଲେ। ତମେ ଯଦି ରୋଡ଼ରେ ଏମିତି ବାଡ଼ାବାଡ଼ି ହେଉଛ, ତମେ ଘରେ କ'ଣ କରୁନଥିବ? କାଲି ଦେଖୁଥିଲେ ଟିଭି ମିଡ଼ିଆ, 50 ଟିଭି ମିଡ଼ିଆ ଏମିତି ବୁଲି ବୁଲିକିନି ମାଡ଼ ହେଉଥାନ୍ତି, ଭାଷା କହୁଥାନ୍ତି, ଦେଖାଉଥାନ୍ତି। ସମାଜ ସେବାର ମିନିଂ ପ୍ରଥମେ ଆମେ କହିବା, ସମାଜ ସେବାର ମିନିଂ ହେଲା ସମାଜ ସୁଧାରକ, ମାନେ ସମାଜରେ ଆମେ ଯାଉଛୁ, ଆମେ ଗୋଟେ ଦେଖୁଛେ, ଗୋଟେ ଅପେରା ଯାଇଛେ ଦେଖିଲେ, ସେଠି ଗୋଟେ ସ୍ତ୍ରୀ ଲୋକ ଦେଖିଲା ସେ ନଗ୍ନ ନାଟକ ହେଉଛି, ବାଧ୍ୟ ତା ଦେହ ଶୋଇଲାନି, ଯାଇକି ଚପଲରେ ବାଡ଼ିଦେଲା, ସେଇଟା ଗୋଟେ ସମାଜ ସୁଧାରକ କାମ। କାହିଁକିନା ସୋସାଇଟିକୁ ନଷ୍ଟ କରୁଥିବା ଜିନିଷଟାକୁ ଯେଉଁମାନେ ଆବାଜ ଉଠାନ୍ତି ସେଇଟା କୁହାଯାଏ ସମାଜ ସୁଧାରକ। ଆଉ ଗୋଟେ ଜିନିଷ ହେଲା, ଆମେ ରାସ୍ତାରେ ଯାଉଛେ, ଗୋଟେ ଆକ୍ସିଡେଣ୍ଟ ହୋଇଗଲା, ପିଲାଟା ଛଟପଟ ହେଉଛି, ପୋଲିସ ଆସିଲା ଯାକେ ଅପେକ୍ଷା କରିବାନି ଆମେ ତାକୁ ନେଇଯା, ସେଟା ବି ସେ ବି ଜଣେ ସମାଜ, ତେଣୁ ସମସ୍ତେ ସମାଜ ସୁଧାରକ, ସମସ୍ତେ ସମାଜସେବୀ, ସମାଜସେବକ। କାହିଁକି ଆଖି ଆଗରେ ପଡ଼ିଲେ କେହି ତ ସମ୍ଭାଳିବେନି କୌଣସି ଭଲ ଜିନିଷ ନା। ତେଣୁ ସମାଜସେବା ଯେତେବେଳେ ଗୋପବନ୍ଧୁ କରୁଥିଲେ, ସେତେବେଳେ କ'ଣ ସୋସିଆଲ ମିଡ଼ିଆ ଥିଲା? ସେତେବେଳେ ସେ କ'ଣ ସମାଜସେବା କରୁନଥିଲେ? ସେତେବେଳେ ତ ପେପର ଖାଲି ଗୋଟେ ଯୋଡ଼େ ପେପର ଥିଲା, କିନ୍ତୁ ସେତେବେଳେ ଏମିତି ମିଡ଼ିଆ ନଥିଲା, ତେଣୁ ବଣମଲି ଯେତେବେଳେ ବାସ୍ନା ହେବ, ସବୁଠେ ବାସ୍ନା ହେବ। ତେଣୁ ଆଜି ବି ଗୋପବନ୍ଧୁକୁ ଆମେ ଝୁରୁଛେ, ତେଣୁ ସେ ବି ସମାଜସେବା କରୁଥିଲେ, କିନ୍ତୁ ସେତେବେଳେ ସେ କ'ଣ TRP ବି କରୁଥିଲେ? କିନ୍ତୁ ବିନା ମିଡ଼ିଆ ଥାଇକି ସେ ତ ପପୁଲାର, ତେଣୁ ଆମେ ମିଡ଼ିଆରେ ଯେ ବସିକି ବାଇଟା ଦେଲେ କି ଆମେ ମିଡ଼ିଆ ସାମ୍ନାରେ ହୋ ହାଲା ହେଲେ ଯେ ଆମେ ପପୁଲାର ହେବା, ସମାଜସେବୀ ସେଇଟା ସମାଜସେବୀ କୁହାଯାଏନି। ଆଉ ଗୋଟେ ଡେଜିଗ୍ନେସନ୍ କହୁଛି, ସମାଜସେବୀ ହେଲା ଯେଉଁମାନେ ପରିବାରରୁ ସମାଜସେବା ଶିଖିବା ଉଚିତ, ଯାହାର ପରିବାର ଠିକ୍ ନାହିଁ। ଯେଉଁମାନେ ପରିବାରରେ ଶାଶୁ ସାଙ୍ଗେ ପଡ଼ୁନାହାନ୍ତି, ଦିଅର ସାଙ୍ଗେ ପଡ଼ୁନାହାନ୍ତି, ନଣନ୍ଦ ଦେଖିଲେ ଚିଙ୍କି ଉଠୁଛନ୍ତି, ସ୍ୱାମୀ ସାଙ୍ଗେ ପଡ଼ୁନାହାନ୍ତି, ସେମାନେ ପରିବାରକୁ ଯିଏ ଏକାଠି କରିପାରୁନାହାନ୍ତି, ଦେଖ ଭୁବନେଶ୍ୱରରେ ଏତେ ନକଲି ସମାଜସେବୀ ବୁଲୁଛନ୍ତି, ତାଙ୍କର ବ୍ୟାକ୍ଗ୍ରାଉଣ୍ଡ ଦେଖ, ତାଙ୍କର ଗୋଟେ ବାୟୋଡାଟାଟା ଦେଖ, ବହୁତ ମହିଳାମାନେ ସେମାନଙ୍କର ପୁରୁଷ ବାଡ଼େ ମୁଁ ଯାଉନି, କାହିଁକିନା ପୁରୁଷର ବେଶୀ ମୁଁ କିଛି ଏତେ ଦେଖିନି, କିନ୍ତୁ ମହିଳା ଯେଉଁ ପରିମାଣରେ ମାତିଲେଣି ଏଠି ନକଲି ସମାଜସେବୀ, ତାଙ୍କର ନିଜର ପରିବାର ନାହିଁ, ବହୁ ଜଣଙ୍କର ପାଖରେ ବହୁ ଜଣଙ୍କର ସ୍ୱାମୀ ନାହିଁ, ବହୁତ ଜଣ ଦେଖିବ ବେଦିରେ ବି ବାହା ହେଇନାହାନ୍ତି, ସାହା ନାହିଁ ବାଜିନି କି ଇଏ ବାଜିନି କ'ଣ ବେଦି ଦେଖିନାହାନ୍ତି, ରହୁ ରହୁ ରହିଯାଇଛନ୍ତି, ବହୁତ ଜଣ ଅଛନ୍ତି ସମାଜସେବୀ ଏଠି ଦେଖିବ। ସେମାନେ ଯେତେବେଳେ ଆସିକିନି ବଦନାମ ହେଇଯାଆନ୍ତି, ତା'ପରେ ସେମାନେ ଭାବନ୍ତି ଯେ ଆମେ ଗୋଟେ କିଛି ସମାଜରେ ଦେଖି ସମାଜ ସେବୀ ହେଇଛୁ ବୋଲି ଭାବୁଛନ୍ତି। ତେଣୁ ଆପଣମାନେ କାଉଣ୍ଟ କରନ୍ତୁ, ବୁଢ଼ାଏ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ପ୍ରଥମ ସ୍ୱାମୀର ସ୍ତ୍ରୀ ଥିବ, କିନ୍ତୁ ସେମାନେ ଆଉ ଥରେ ତାକୁ ବାହା ହେଇକିନି ଘର ସଂସାର କରି ପିଲା ଛୁଆ ହେଇଯାଇଥିବ, ସେମାନେ କହୁଛନ୍ତି ସମାଜସେବୀ। ହଁ, ନିଜେ ଘର ଭଙ୍ଗା, ପ୍ରଥମ ସ୍ତ୍ରୀର ସ୍ୱାମୀ କାନ୍ଦୁଥିବ ସିଆଡ଼େ ଗାଁରେ, କିନ୍ତୁ ଏମାନେ ଆଉ ଜଣଙ୍କୁ ଅଡ଼ଗେଇ ସିନ୍ଦୁର ଲଗେଇ ଛୁଆ ଜନ୍ମ କରି ଏମାନେ କହୁଛନ୍ତି ଆମେ ସମାଜସେବୀ। ତେଣୁ ଯିଏ ନିଜ ଘର ସମ୍ଭାଳି ପାରୁନି, ଯିଏ ଶାଶୁ ଶ୍ୱଶୁର ଦେଖିପାରୁନି, ଯିଏ ପରିବାର ଭିତରେ ରହିନି, ଯିଏ ଜଏଣ୍ଟ ପରିବାର ଦେଖିନି, ଯିଏ ନିଜ ପରିବାରକୁ ସହିକି ମାନେ ଦୁଃଖ କଷ୍ଟ ସହି ଗୋଟେ ସ୍ୱାମୀ ମଦ ପିଉଛି ମନେକର, ତାକୁ ତୁମେ ଛାଡ଼ି ଦେଇ ପଳେଇବ, ସେ ତ ଆହୁରି ମଦ ପିଇବ। ତେଣୁ ମହିଳାମାନଙ୍କର କର୍ତ୍ତବ୍ୟ କ'ଣ ହେଲା? ସ୍ୱାମୀଟାକୁ ମଦ ଛଡ଼େଇବାର ଟ୍ରାଏ କରିବ। ତେଣୁ ଯିଏ ପରିବାରକୁ ସଜାଡ଼ି ପାରିବ, ସେ ସମାଜକୁ ସଜାଡ଼ି ପାରିବ। ତେଣୁ ନାଇଁ ନାଇଁ ଶୁଣନ୍ତୁ, ମୁଁ ଯେଉଁଟା କହିଲାକୁ କହିସାରେ, ଯିଏ ପରିବାରକୁ ସଜାଡ଼ି ପାରିବନି ସେ ସମାଜସେବା କେବେ ସେ ସମାଜ ହେଉନି। ତେଣୁ ଏମାନେ କ'ଣ କରୁଛନ୍ତି, ବହୁତ ମହିଳା ବର୍ତ୍ତମାନ ଆସିଛନ୍ତି, ଏଠି ଗୋଟେ ରୋଜଗାର ପନ୍ଥା କରିଦେଇଛନ୍ତି,
ନ କରିଛନ୍ ହଁ ସେମାନେ ତାଙ୍କ ଘରେ ହାଣ୍ଡି ଚୁଲି ଜଳୁନି ସକାଳ ପାଇଲେ ଲୋକଙ୍କୁ ଆସୁଛନ୍ତି ଏକ୍ସପ୍ଲଏଟ୍ କରୁ ଯେଉଁମାନେ ପୀଡ଼ିତା ଆସୁଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି ସେଠି କ'ଣ କରୁଛନ୍ତି ତାଙ୍କଠୁ କିଛି ପଇସା ଝଡ଼ଉଛନ୍ତି ଅଫିସ୍ ଗୋଟେ କରିଦେଉଛନ୍ତି ଅଫିସ୍ ନାଁରେ ଆଣୁଛନ୍ତି ରେଜିଷ୍ଟ୍ରେସନ୍ ନମ୍ବର୍ ନାଁରେ ଆଣୁଛନ୍ତି ତାପରେ ଥାନାକୁ ଯାଉଛନ୍ତି ଥାନାରେ ଦୁଇ ପକ୍ଷ ଭିତରେ ସାଲିସ୍ କରୁଛନ୍ତି କି ମାଲିସ୍ କରୁଛନ୍ତି କି ଘର ଭାଙ୍ଗୁଛନ୍ତି ସେମାନେ ଜାଣିଥିବେ ଥାନା ବର୍ତ୍ତମାନ ଥାନା କୋର୍ଟ କଚେରୀ ବର୍ତ୍ତମାନ ଆକ୍ଟିଭ୍ ହୋଇଗଲାଣି ତାପରେ ବର୍ତ୍ତମାନ କୋର୍ଟ ଅଛି ମହିଳା କମିଶନ୍ ଅଛି ମହିଳା କମିଶନ୍କୁ ନେଇକି ଯାଅ ଗୋଟେ କାଉନ୍ସିଲିଂ କର ମହିଳା କମିଶନ୍ ଜଣେ ଆମେ ତ ସମାଜସେବୀ ବିଷୟରେ ଆମେ ଯେଉଁଟା କହିବୁ ସେଇଟା ଭେଦରକାର ନୁହଁ ନା ପୋଲିସ ସାମ୍ନାରେ ହେଲେ ସେମାନେ ଡରିବେ ଆମେ ଯେତେବେଳେ ଯେଉଁ କାମ କରୁ ପୋଲିସ ସାମ୍ନାରେ କରୁ ଲେଖାପଢ଼ା କରିକି ଛାଡ଼ୁ କିନ୍ତୁ ଯଦି ତୁମେ ନିଜେ ନିଜେ କରିଦେବ ସେ ପରିବାରଟା ପୁଣି ଭାଙ୍ଗିବ ପୁଣି ଝଗଡ଼ା ହେଇକି ପୁଣି ଆଇବେ ତେଣୁ ଗୋଟେ ମହିଳା ଯେତେବେଳେ ପୀଡ଼ିତା ହେଇକି ଆସୁଛି ତାକୁ ତୁମେ ଆହୁରି ପୀଡ଼ା ଦେଉଛ କ'ଣ ସେ ତ ସ୍ୱାମୀ ପଇସା ଦେବନି ବାପା ଭାଇ ଦେବେ ବୋଲି କ'ଣ ମାନେ ଅଛି ଭାଇ ଭଉଣୀ ଆଜିକାଲି ଭାଇମାନେ ପଚାରୁନାହାନ୍ତି ବା ହେଲା ଦେଲା ନାରୀ ହେଲା ପାରି ତେଣୁ ସେ ଯେଉଁ ଝିଅଟି ଯେତେବେଳେ ଆସୁଛି ଦୁଃଖ କଷ୍ଟରେ ଯେତେବେଳେ ତା ପାଖରେ ପଇସା ନାହିଁ ତାକୁ ତୁମେ ଯେତେବେଳେ ଶୋଷଣ କରୁଛ ସେ ଶୋଷଣର ଫଳଟା ତୁମ ଉପରେ ପଡ଼ିବ ଯେ ଭଲ କାମ କଲେ ଆଶୀର୍ବାଦ ପଡ଼ିବ ଖରାପ କାମ କଲେ ତୁମେ ପାପରେ ଘାଣ୍ଟି ହେବ ତେଣୁ ଏଠି ଯେଉଁ ପ୍ରକାର ଯେଉଁ କରୁଛନ୍ତି ଯେ ରିଲ୍ କରିକି ଛାଡ଼ିବୁ ତାଙ୍କ ପଇସାରେ ଗାଡ଼ିରେ ବୁଲିବୁ ତାଙ୍କ ପଇସାରେ ଆମେ ରୋଷେଇ ଘରେ ନ କରି ସକାଳୁ ପାଇଲେ ଆମେ ଚାଲିଲୁ ତାଙ୍କ ଗାଡ଼ି ତାଙ୍କ ପଇସା ଘରେ ରୋଷେଇ ନାହିଁ ଚୁଲି ଜଳୁନି ତାଙ୍କର ହୋଟେଲ୍ ହେଲା ରୋଷେଇ ଘର ବାହାରେ ଖାଇଲେ ଏଇଟା ଗୋଟେ ପ୍ରଫେସନ୍ କରିଦେଲାଣି ଏଇଟା ଗୋଟେ ଦଲାଲ ଭଳିଆ ଗୋଟେ ଗ୍ରୁପ୍ ବାହାରିଲେଣି ସବୁଆଡ଼େ ହଁ ଏଭଳିଆ କରୁଛନ୍ତି ଆଉ ତାଙ୍କୁ କାଉଣ୍ଟ କର ଦେଖିବ ତାଙ୍କ ପାଖରେ ତାଙ୍କ ସ୍ୱାମୀ ନଥିବେ ଆଉ ଲଗାମ ଛଡ଼ା ହେଇଗଲେଣି ବେମୁରା ବୁଡ଼େ ଅଛନ୍ତି ଯେଉଁମାନେ କି ତାଙ୍କର ହଜବେଣ୍ଡଙ୍କ ହାତରେ ନାହାନ୍ତି ଆଉ ଘରଟାକୁ ତାଙ୍କ ଘରେ ପଚାରିକି ସେ ଯେହେତୁ ଲଗାମ ଛଡ଼ା କେହି ନାହାନ୍ତି ସେ ତ ଯୁଆଡ଼େ ପାରିଲେ ସିଆଡ଼େ ବୁଲିପାରିବେ ନା ତେଣୁ ସମାଜସେବା ଏହାକୁ କୁହାଯାଏନି ଯଦି ଦେଖ କେତେ ରେପ୍ କେସ୍ ହେଇଛି ଆଗରୁ ଓଡ଼ିଶାରେ ମାନେ ଆମର କେନ୍ଦ୍ରାପଡ଼ା ଗୋଟେ 7 ବର୍ଷ ଝିଅ କରିକି ସୁଜାତା ବୈରାଗ ବୋଲି ତାକୁ ପୋଡ଼ି ଦେଇଥିଲେ ଆମେ ତାକୁ ଦିଲ୍ଲୀ ନେବାକୁ ଯାଇଥିଲେ ମିଛରେ କହିଲେ ସେ ଦିଲ୍ଲୀ ନେଉଛୁ ବୋଲି ଦେଖିଲା ବେଳକୁ ଏୟାରପୋର୍ଟରେ ପଡ଼ିଗଲା ସେତେବେଳେ ଭଙ୍ଗାରୁଜା କରି ତାକୁ ଇଏ କରି ତାକୁ କିଛି ତା ପାଇଁ କିଛି CM ସେତେବେଳେ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ହେଇଥାଏ ତାଙ୍କୁ ପଇସା ଦେଲେ ତାପରେ ଦେଖିବେ ଯେଉଁ ଡେଲାଙ୍ଗରେ ଯେଉଁ ଝିଅଟା ମରିଗଲା ତା ନାଁ ହେଲା ଇତିଶ୍ରୀ ତାର ଟିକେ ଆମେ ବି ଯାଇଥିଲୁ ତାଙ୍କୁ ଜାଗା ଦିଆଗଲା ପଇସା ଦିଆଗଲା ତା ଭଉଣୀ ଗୋଟେ ଚାକିରି ଗଲା ଏଭଳି ଯେଉଁ ଜିନିଷଟା ହେଉଛି ସମୟରେ ସେଗୁଡ଼ା ରୋକିବା ପାଇଁ ଲାଗିବା ଉଚିତ ବର୍ତ୍ତମାନ ମହିଳାମାନେ ଯେଉଁଭଳିଆ ସମାଜରେ କିଏ ସୁଇସାଇଡ଼ କରିକି ମରିଯାଉଛି କିଏ ଲଭ୍ରେ ସୁଇସାଇଡ଼ କରି ମରିଯାଉଛି କିଏ ଲିଭ୍ ଇନ୍ରେ ମରିଯାଉଛି କିଏ ରେପ୍ରେ ମରିଯାଉଛି କେମିତି ମଦ କେମିତି କେଉଁ ପରିମାଣରେ ବର୍ତ୍ତମାନ ସମାଜରେ ବ୍ୟାପିଲାଣି ପିଲାମାନେ କେମିତି ନଷ୍ଟ ହେଲାଣି ଏଗୁଡ଼ା ଉପରେ ଯଦି କାମ କରନ୍ତା ତାହେଲେ ସମାଜ ସୁଧାରି ଯାଆନ୍ତା କିଛି କିଛି ପରିମାଣ ଦେଖନ୍ତୁ ଜଣେ ପୋଲିସ ଭୁଲ କଲା ସବୁ ପୋଲିସମାନଙ୍କ ନାଁରେ ବଦନାମ ହେଲା ତେଣୁ ଜଣେ ଯଦି ସମାଜସେବୀ ଯଦି ଭୁଲ କଲେ ବର୍ତ୍ତମାନ ଯେଉଁ ପ୍ରକାରେ କାଲି ଦେଖୁଥିଲି ସବୁ ଟିଭିରେ ବାଜୁଛି ମୋତେ ଏତେ ଲୋକ ହ୍ୱାଟ୍ସଆପ୍ରେ ଦେଇଛନ୍ତି ବାଡ଼ିଆ ପିଟା ଚୁଟି ଝିକା ଝିକି ଯେଉଁ ପ୍ରକାରେ ସବୁ ଦେଇଛନ୍ତି ମୋତେ କାଲି ମୋତେ ସମାଜସେବୀ କହିବାକୁ ବର୍ତ୍ତମାନ ଆମକୁ ଘୃଣା ଲାଗିଲାଣି କାହିଁକି ନା ସବୁ ସମାଜସେବୀ ଖରାପ ନୁହଁ ଯେମିତି ଗୋଟେ ପୋଲିସ ଖରାପ ହେଲେ ସବୁ ପୋଲିସକୁ ଖରାପ କହିଲା ବର୍ତ୍ତମାନ ସମାଜସେବୀ ପାଇଁ ମାନେ ସବୁ ଗୋଟେ ଗୋଟେ କଳଙ୍କ ଲାଗି ହେଇଗଲା ଲୋକ କହୁଛନ୍ତି ଏମାନେ କମର୍ସିଆଲ ହୋଇଗଲାଣି ଏମାନେ ପଇସା ପାଇଁ ଏମିତି ମାଡ଼ ଗୋଳ ହେଉଛନ୍ତି ଏମାନେ କ'ଣ ପାଇଁ ମାଡ଼ ହେଉଛନ୍ତି ତାପରେ ଏମାନେ ବହୁତ ଜଣ ଦେଖ ଟ୍ରୋଲ ବର୍ତ୍ତମାନ ଟ୍ରୋଲ କରୁଛନ୍ତି ତାପରେ ଗୋଟେ ରୋଷ୍ଟର ଦେଖ ସେମାନେ ଭାଷା ଖରାପ କରୁନାହାନ୍ତି କିନ୍ତୁ ଗୋଟେ ଦେଖନ୍ତୁ 42 ବର୍ଷ ଉପରକୁ ସ୍ତ୍ରୀ ଲୋକ 40 ବର୍ଷ ଯେଉଁ ପ୍ରକାର ଲୁଗା ପିନ୍ଧୁଛନ୍ତି ଯେଉଁ ପ୍ରକାର ନାଚୁଛନ୍ତି ପୁରୁଷମାନେ ବି ସେମିତି ପିନ୍ଧୁନାହାନ୍ତି ତାଙ୍କୁ ବାଧ୍ୟ ହେଇକି ରୋଷ୍ଟରମାନେ ଏତେ ଶୋଧୁଛନ୍ତି ଏତେ କଥା କହିଲା ପରେ ବି ମହିଳାମାନେ ଆଜିକାଲି ଏଭଳି ଉଦ୍ଧତ ହେଇଛନ୍ତି ମଡ଼ର୍ଣ୍ଣ ବୋଲି ଯେ ଏଭଳିଆ ମଡ଼ର୍ଣ୍ଣ ଦେଖ ସମାଜସେବୀ କଥା କହୁଛି ତୁମେ ଗୋଟେ ଜାଗାକୁ ଯାଉଛ ଆମେ ଗୋଟେ ଫୁଲ୍ ଶାଢ଼ୀ ପିନ୍ଧିକି ଯାଉଛେ ବା ଫୁଲ୍ ଡ୍ରେସ୍ ପିନ୍ଧିକି ଯାଉଛୁ ଆମର ଗେଟ୍ଅପ୍କୁ ଦେଖିଲେ ଜଣେ ଯେମିତି ଭାବିବ ନାଇଁ କାମର ବ୍ୟକ୍ତିତ୍ୱ ଅଛି ତା'ର ଗୋଟେ ଫେସ୍ ଭାଲ୍ୟୁ ଥାଏ ଗୋଟେ କଥା କହିବାର ଗୋଟେ ଶୈଳୀ ଥାଏ ନିଜର ଗୋଟେ ପିନ୍ଧିବାର ଶୈଳୀରେ ବହୁତ ଜଣ ତୁମକୁ ଗୋଟେ ସମ୍ମାନ ଦେବେ ସେ ମାନେ ମୁଣ୍ଡ ନୁହେଁଯିବେ କାମ କରିବେ କିନ୍ତୁ ଆମେ ଯଦି ପତଳା ଶାଢ଼ୀ ପିନ୍ଧି ପ୍ୟାଣ୍ଟ ପେଟ ଦେଖେଇ ଆମେ ସର୍ଟ ସାର୍ଟ ପିନ୍ଧିକି ବୁଲିବ ଏମାନଙ୍କୁ ସର୍ଟ ଏମାନଙ୍କୁ କୁହାଯିବ କି ସମାଜସେବୀ ୟାଙ୍କଠୁ ସମାଜ କ'ଣ ଶିଖିବ ଆମେ ଯଦି ଷ୍ଟେଜ୍ରେ ଅଙ୍ଗ ପ୍ରତ୍ୟଙ୍ଗ ଦେଖେଇବା ଝିଅମାନଙ୍କୁ ସକାଳ ପାଇଲେ କମେଣ୍ଟ ମାରୁଛୁ ତୁମେ କାହିଁକି ଏମିତି ନାଚୁଛ ବୋଲି ସେମାନେ କାଲି ତୁମକୁ କ'ଣ କହିବେ କାହିଁ ଆମକୁ କହୁଛନ୍ତି ଦେଖିଲା ବେଳକୁ ଏମାନେ ଏମିତି କରୁଛନ୍ତି
କହିବେ ନା ନାହିଁ, ତେଣୁ ତୁମେ କେଉଁ ପ୍ରକାର ସମାଧାନ, ତୁମେ ତ ପରକୁ କହୁଛ, ଆଗ ନିଜେ ଆଗ ନିଜେ ଆଗ ସୁଧର, ଥରେ ଅନ୍ୟକୁ ସୁଧାରିବ, ନିଜେ ଆଗ ସୁଧର, ନିଜ ପରିବାରକୁ ସୁଧାର, ନିଜ ଲାଇଫଷ୍ଟାଇଲ୍କୁ ସୁଧାର, ନିଜ ପିନ୍ଧିବାର ନା ନିଜର କଥା କହିବାର ଶୈଳୀକୁ ସୁଧାର, ତାପରେ ଅନ୍ୟମାନଙ୍କୁ ସୁଧାରିବ, ସମାଜସେବା କରୁନାହାନ୍ତି, ଆଗ ନିଜ ସୁଧାର, ନିଜ ପରିବାରକୁ ସୁଧାର, ଆଉ ଏଭଳି କଲେ ତୁମକୁ କିଏ ସମାଜସେବୀ କହିବ ମୋତେ କୁହ, ସମାଜସେବୀ ଖାଲି ଡେଜିଗ୍ନେସନ୍ ନିଜେ ନିଜେ ସମାଜସେବୀର ଡେଜିଗ୍ନେସନ୍ କିଏ ଦେଇଛି କି, କୌଣସି ପୋଷ୍ଟର ଗୋଟେ ଆଇ କାର୍ଡ଼ ଅଛି ଏଖାନେ, ଗୋଟେ ଗୋଟେ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ଆଇ କାର୍ଡ଼ କରିଦେଇକିନି ଚାଲିଲେ, କିନ୍ତୁ ସେଇଟା ମନବୃତ୍ତି ନାହିଁ ସମାଜସେବାର, କିଛି ଇନକମ୍ ଆସିବ ଆମେ ଚଳିବୁ, ୱେଷ୍ଟ କରିବୁ, ବୁଲିବୁ, ମେଣ୍ଟେନ୍ କରିବୁ, ବର୍ତ୍ତମାନ ଏଇଭଳିଆ ଉପଭୋଗ କରୁଛନ୍ତି, ଉପଭୋଗ କରିବା ପାଇଁ ସମାଜସେବା କରୁଛନ୍ତି, ଆକ୍ଚୁଆଲ୍ ସେମାନଙ୍କର ଇଣ୍ଟେନ୍ସନ୍ ନାହିଁ ସେମାନେ ସମାଜସେବା କରିବା ପାଇଁ, ବର୍ତ୍ତମାନ ମହିଳାମାନଙ୍କର ଉପଭୋଗ କରିବା ପାଇଁ କରୁଛନ୍ତି, କାରଣ ଯାହାର ଅଛି ସେ କଥାରେ ନାହିଁ, ବଡ଼ ମାଛ ସେଭଳି ପୋଖରୀରେ ରହେ, ତାକୁ ତୁମେ ଯେତେବେଳେ ମାରିବ ନା ପାଣି କି ଛଦେଇବ କାଦୁଅକୁ ଚିପିବ, ତାପରେ ଯାଇ ମାଛ ମାରିବ, ଛୋଟ ଫିରଫିରେ ମାନେ ଛୋଟ ମାଛ ଫିରଫିରି ହେଇକି ଡେଉଁଥିବ ତାକୁ ଝାଲରେ ଶୀଘ୍ର ପଡ଼େ, ତେଣୁ ଯେଉଁମାନେ ଫିଡ଼ି ଫିଡ଼ି ହେବେ ସେମାନେ ବହୁତ ଶୀଘ୍ର ବଦନାମ ହେଇଯିବେ, ଗହିରୀ ମାଛମାନେ ନା ସବୁବେଳେ ଦେଖନ୍ତୁ ଯାହାର ଘରର ଅଛି ମାନେ କ'ଣ ଇଜ୍ଜତ ଅଛି ସେ ଶହେ ଥର ଭାବିବ ଏଇଟା କହିବା ଆଗରୁ, ଦେଖ ଆମେ ଆମେ ତୁମ ଟିଭି ମାଧ୍ୟମରେ ଆମେ ଯେତେବେଳେ କମେଣ୍ଟ ମାନେ କୌଣସି ବାଇଟ୍ ଦେଉଛୁ ବହୁତ ଲୋକ ଆମକୁ ବହୁତ କଥା ଲେଖୁଛନ୍ତି, କିନ୍ତୁ ଗରମ ପାଣିରେ ଘର ପଡ଼େନି, ଆମେ ବି ପଢ଼ୁନୁ, ମୋତେ ବହୁତ ଜଣଛନ୍ତି ପଢ଼ିବା ଦରକାର ନାହିଁ, କାହିଁକି ତା ଭିତରେ କିଛି ବିରୋଧୀ ଥିବ, ମୋତେ ସମସ୍ତେ କ'ଣ ଭଲ ପାଇବେ ବୋଲି କ'ଣ ମାନେ ଅଛି, ମୁଁ କ'ଣ ସମସ୍ତଙ୍କୁ ମନ କିଣିପାରିବି କି, ଚେଷ୍ଟା କରିବି, ଶହେ ଜଣରୁ ମୋତେ ପଚାଶ ଜଣ କି ଚାଳିଶ ଜଣ ଭଲ ପାଆନ୍ତି, ଆଉ ଯେଉଁ ଭଲ ପାଆନ୍ତି ଆଉ ଥରେ ମୋତେ ସେମାନେ ଆଉ ଥରେ ଭଲ ପାଇବେ, ତେଣୁ ସମସ୍ତେ ଭଲ ପାଇବେ ବୋଲି କିଛି ମାନେ ନାହିଁ, ଆଉ ଯେଉଁମାନେ ଲେଖୁଛନ୍ତି ସେମାନଙ୍କୁ ଆମେ ଚିହ୍ନିନେ, ସେମାନଙ୍କର ଆଜିକାଲି ତ ବର୍ତ୍ତମାନ ସବୁ ମାଗଣା ଖାଉଛନ୍ତି, ମାଗଣା ଖାଇକି ନବୀନଙ୍କ ସରକାର ଯେଉଁ ମାଗଣା ଖାଉଛନ୍ତି, ଗାଁରେ ତାସ୍ ପାଡ଼ୁଛନ୍ତି, ମୋବାଇଲ୍ ଗୋଟେ ଗୋଟେ ଧରୁଛନ୍ତି, ଯାହାକୁ ପାଇଲେ ତାକୁ ଭାଷା ଖରାପ କରିକି ଲେଖୁଛନ୍ତି, ଟ୍ରୋଲ୍ କରୁଛନ୍ତି, କିଛି ତଫାତ୍ ନାହିଁ। ଏବେ ପା କହିଲି, ଯଦି ଆମେ ଏବେ ଗୋଟେ ଝିଅ ନାଚୁଥିଲା ତୁମେମାନେ ଆସିକି ନେଇଛ, ସେ ଯଦି ଦେହ ଦେଖାଉଛୁ ବୋଲି ଆମେ ତାକୁ କହୁଛେ, ଆମେ ତାକୁ କହୁଛେ ତୋର କ'ଣ ମା, ତୋର କ'ଣ ବାପା ନାହାନ୍ତି, ତୋର ପୁତ୍ର ନାହାନ୍ତି, ତୋର ଭାଇ ନାହିଁ, ଆଗରେ ବସିକି ଦେଖାଉନ, କାହିଁକି ଏମିତି କରୁଛୁ, ଆମେ ଯଦି କହୁଛେ ତାକୁ, ଯଦି ଆମେ କହୁଛୁ ଯୌବନଟା ବେଶୀ ଦିନ ରହେନି, ଧନ ଜୀବନ ଯୌବନ ବେଶୀ ଦିନ ରହେନି, ଆଉ ତୁମେ ଏଗୁଡ଼ା କରନି, ପଚାଶ ବର୍ଷ ପରେ ଏଇ ଜୀବନ ନଥିବ, ତମେ ବାହା କାହାକୁ ବାହାରିଲା ବେଳକୁ ତମକୁ କେହି ମଗିବେନି, ଆମେ ତାଙ୍କୁ ବୁଝାଉଛୁ ଝିଅମାନଙ୍କୁ, ସେମିତି ଆମେ ଯଦି ସମାଜସେବୀ ହେଇକି ତାଙ୍କୁ ବୁଝେଇକି ଆମେ ସେଇ କାମଟା କରିବା, ବୁଝିଲେ କଥାରେ ଅଛି କ'ଣ ଜାଣିଛ, ଯେତେବେଳେ ଯୋଗୀ ଜଣେ ନୂଆ ହୁଏ ନା, କହନ୍ତି ଯୋଗୀ ନୂଆ ନୂଆ ଯୋଗୀ ଭିକେ ଭାଇ, ମାନେ ଯୋଗୀ କହିବ ଆଉ ଚାରି ଘର ମାଗନ୍ତି, ଆଉ ପାଞ୍ଚ ଘର ନୂଆ ନୂଆ, ଯେତେବେଳେ ପୁରୁଣା ଯୋଗୀ ହେଇଛ ନା ଚାରି ଘର ହେଇଗଲେ ଆଉ ମାଗିପାରିବିନି, ନୂଆ ନୂଆ ଯେତେବେଳେ ସମାଜସେବୀ ଯେଉଁମାନେ ହେଇଛନ୍ତି ସେମାନେ ସେମାନେ ଚାହୁଁଛନ୍ତି ଆମେ ଏମିତି ଆଜି ଦୌଡ଼ି ଧାଡ଼ିକିନି ଏମିତି ଆମେ ପପୁଲାର ହେଇଯିବୁ, ପପୁଲାର ସେମିତି ହୁଅନ୍ତିନି, ଦେଖ ଜଣେ ସମାଜସେବା କରିବାକୁ ହେଲେ ଡେଡିକେଟେଡ଼୍ ହେବା ଦରକାର, ଘରୁ ପଇସା କିଛି ଖର୍ଚ୍ଚ ହେବ, ଛୁଆକୁ ନେଗ୍ଲେକ୍ଟ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ, ଘରକୁ ବି ନେଗ୍ଲେକ୍ଟ କରିବାକୁ ପଡ଼ିବ, ଯେତେବେଳେ ଯିଏ ଡାକିବ ସେ ଟାଇମ୍ରେ ଆମେ ତାଙ୍କୁ ସମୟ ଦେଇପାରିବା, ଜଣେ ତା'ର ଦୁଃଖ କହୁଛି ତାକୁ ଘଣ୍ଟା ଘଣ୍ଟା ଧରି ଫୋନ୍ରେ ଶୁଣିବା, ଏତକ ନକଲେ ତୁମେ ଜଣେ ସମାଜସେବୀ ହେଇପାରିବନି, ଶହେଟା ଭଲ କାମ କରିଥିବ ଯଦି ଗୋଟେ ଖରାପ କାମ କରିବ ତୁମେ ସାଙ୍ଗେ ସାଙ୍ଗେ ଶହେଟା କାମରଟା ଲୁଚିଯିବ, ଖରାପ କାମଟା ବିନା ପଇସାରେ ତୁମର ଆଡ଼ଭର୍ଟାଇଜମେଣ୍ଟ ହେଇଯିବ। ହଁ, ମୁଁ ଶହେଟା ଭଲ କାମ କରିଛି, ଦେଖ ମୋତେ କେହି ଭଲ କହିବେନି, ଭଲ କହୁନାହାନ୍ତି, ଯଦି କାଲି ଯଦି ମୋ ନାଁରେ ଗୋଟେ ଖରାପ ଥିବ ସାଙ୍ଗେ ସାଙ୍ଗେ ତୁମେ ବିନା ପଇସାରେ ଆଡ଼ଭର୍ଟାଇଜମେଣ୍ଟ ମୋର ସାଙ୍ଗେ ସାଙ୍ଗେ ପ୍ରଚାର ହୋଇଯିବ, ମୋତେ ମାତ୍ର ତ ଏଇଆ କରିଛି କି ଏଇଟା କା ଘର ଭାଙ୍ଗି ଦେଇଛି, ତେଣୁ ଶହେଟାର ମୂଲ୍ୟ ରହିବନି, ତେଣୁ କେତେ ମାପି ଚୁପି କଲେ ଜଣେ ସମାଜସେବୀ ହେବ, ଟିକିଏ ମାନେ ପଇସା ଗୋଟେ ଖାଇଲା ବେଳକୁ ଗୋଟେ ଝିଅଠୁ ହାତ ଶହେ ଥର ଧରିବ, ଗୋଟେ ପିଢ଼ି ଯେତେବେଳେ ଆସୁଛି କେତେ ଦୁଃଖ ଛୁଆ ଧରିକି ଆସୁଛି, ତା ପାଖରେ ତା ସ୍ୱାମୀ ନାହିଁ, ତା ପାଖରେ ତା ବାପା ମାଆ ସପୋର୍ଟ ନାହିଁ, ସେମାନେ ଯାଇକି ଷଷ୍ଠ ହୋମ୍ରେ ରହୁଛନ୍ତି, ଡାଲମା ଭାତ ଖାଉଛନ୍ତି, ବହୁତ ଲେଡ଼ିଜ୍ ଦେଖିବେ ଷଷ୍ଠ ହୋମ୍ ଯାଆନ୍ତୁ ନା, ଗୋଟେ ଜଟଣୀ ପାଖରେ ଅଛନ୍ତି, ସେ ଲେଡ଼ିମାନେ କେମିତି ହଇରାଣ ହେଉଛନ୍ତି, ସେଇ ସ୍ଥଳରେ ଆମେ ତାଙ୍କ ତଣ୍ଟି ଚିପି ଯଦି ପଇସା ଆଣିବା ସେ ପଇସା ଆମେ ଉପଭୋଗ କରିପାରିବା, ମୋଟେ କରିପାରିବାନି। ଦେଖନ୍ତୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଅନ୍ୟର ତଣ୍ଟି ଚିପିବନ୍ତି ତାଙ୍କ ପରିବାରରେ ସେମିତି ରୋଗ ବାଗରେ ପଡ଼ିବେ, ନିଶ୍ଚୟ ରୋଗ ପାଖରେ, ପାଞ୍ଚ ଟଙ୍କା ତୁମଠୁ ମୁଁ ଆଜି ଖାଇଥିବି ଲୁଚେଇକି ମାରିକି ଖାଇଥିବି, କାଲି ମୋର ଦଶ ଟଙ୍କା କେଉଁବାଟେ ଯାଇଥିବ ତୁମେ ଜାଣିନଥିବ, ଆକ୍ସିଡେଣ୍ଟରେ ଯିବ ନଚେତ ରୋଗରେ ଯିବ, ନିଶ୍ଚୟ ଦେଖ ମୁଁ ଯେଉଁଟା କହୁଛି କହିବି ଆଣ୍ଟି କହୁଥିଲା,
ନିଶ୍ଚୟ କାହିଁକି ନା ଉପରବାଲା ଦେଖୁଛି ତମେ କାହାକୁ ଭଣ୍ଡିଉଛ, ଉପରବାଲାକୁ ସେ ଝିଅକୁ ଭଣ୍ଡି ଦେଲ ସିନା, ଉପରବାଲା ପାଖରେ ତମେ ଭଣ୍ଡିବାନି, ଉପରେ ରିକିତ ଧରିକି ବସିଯିବା, ମୋର ପଇସା ନାହିଁ ମୋତେ ଭଗବାନ ଗୋଟେ ପୁଅ ଦେଇଛି, ମୋ ନାନୀର ବହୁତ ପଇସା ଅଛି ତାର ତିନିଟା ଝିଅ ଦେଇଛନ୍ତି, ତାର ପଇସା ସେ ଝିଅକୁ ବାହାର କରିପାରିବ, ମୋର ପଇସା ନାହିଁ ତେଣୁ ମୋ ଝିଅକୁ ବାହାର ମୋତେ ଭଗବାନ ପଡ଼େ, ତେଣୁ ଭଗବାନ ସେ ଗୋଟେ ବାଣ୍ଟି କୁଣ୍ଟିକିନିକ ଦିଅନ୍ତି ସମସ୍ତଙ୍କୁ, ସବୁ ଜାଗାରେ ଯେଉଁଟା ଦିଅନ୍ତି ଆମେ କହୁ ଏ ଭୁଲ ହେଲା, ପ୍ରତ୍ୟେକ ଜିନିଷ ଯାହା ଭଗବାନ କରନ୍ତି ଠିକ୍, ଯାହା ହେଇଛି ଭଲ, ଯାହା ହେଉଛି ଭଲ, ଯାହା ହେବାକୁ ଯାଉଛି ଆଗକୁ ଭଲ, ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ଏ ଯେଉଁ ଜିନିଷଟା ବି ହେଇଛି ଭଲ, କାହିଁକି ଭଲ ହେଇଛି କହିଲେ, କାହିଁକି ଭଲ ହେଇଛି କହୁନାହାନ୍ତି, ଦୁଧ କା ଦୁଧ ପାନ କି ପାନି ହେଇଯାଇଛି, କାହିଁକି କହିଲେ ଆଗରୁ ଯେଉଁମାନେ ସବୁ ସମାଜସେବୀ ଥିଲେ ଏତେ ଭଲ କାମ କରିବି ଲୋକ ତାଙ୍କୁ ଖରାପ କହୁଥିଲେ, କିନ୍ତୁ ଆଜିକାଲି ଯେଉଁ ସମାଜସେବୀମାନେ ଅଛନ୍ତି ଅଳ୍ପ ଦିନରେ ଆସିକି ସେ କହୁଛନ୍ତି ଆମେ ସବୁ ପୃଥିବୀ ଓଲଟେଇ ଦେବୁ, ପୃଥିବୀ ଓଲଟେଇ ଦେବୁ, ତେଣୁ ଏଇ ଯେଉଁ ଜିନିଷଟା ହେଲା ଯେଉଁ ସବୁ ଟିଭିରେ ବାଜିଲା ୟା ଫଳରେ ଲୋକ ସଚେତନ ହୋଇଯିବେ ଯେ ନା କିଏ ଠିକ୍ ଭୁଲୁ, ଆଉ ଏମାନେ ଆକ୍ଚୁଆଲ ଶୁଣ, ତମେ ଯଦି ରୋଡ଼ରେ ଏମିତି ବାଡ଼ାବାଡ଼ି ହେଉଛ ତମେ ଘରେ କ'ଣ କରୁନଥିବ, କାଲି ଦେଖୁଥିଲେ ଟିଭି ମିଡ଼ିଆ 50 ଟିଭି ମିଡ଼ିଆ ଏମିତି ବୁଲି ବୁଲିକିନି ମାଡ଼ ହେଉଥାନ୍ତି, ଭାଷା କହୁଥାନ୍ତି, ଦେଖାଉଥାନ୍ତି, ଯିଏ ସମାଜସେବୀ କରିବ ସେ ସହନଶୀଳତା ହେବନି, ଘର ପଡ଼ିଯିବ, ଘର ମାନେ କ'ଣ ଘର ପଡ଼ିଯିବ, ମୋତେ ସେ ଆଜି କହିଲା ନା ମୁଁ ଏମିତି ଭଲ କାମ କରିବି ସେଇ ଲୋକମାନେ ଅଳ୍ପ ଦିନ ଗଲେ କହିବେ ସେ ଭଲ, ବୁଝିଲେ, ମଝିରେ ମୋର ଗୋଟେ ଇସ୍ୟୁ ସେମିତି ହେଇଥିଲା, ମୋର ଗୋଟେ ଇସ୍ୟୁ ହେଇଥିଲା, ମୁଁ ଗୋଟେ ଝିଅକୁ ଏତେ ଖର୍ଚ୍ଚ କଲି, ଏତେ ଗୋଟେ MLA ସହିତ ଗୋଟେ ଝିଅକୁ 17 ଝିଅ ଘରେ ରଖି କେସ୍ରେ ତାକୁ ମୁଁ କେସ୍ ପକାଇ ସେ MLA ପୁଅକୁ ଆରେଷ୍ଟ କରିବା ଜାଗା ଯାଇଥିଲି, କିନ୍ତୁ ସେ ଝିଅ ବୁଲି ପଡ଼ିକି ଅନ୍ୟ ଜଣ କଥା ବିରୁଦ୍ଧରେ ମୋ ପଛରେ ଗଲା, ଦେଖିଲା ବେଳକୁ ତା ନାଁ ସେଇଟା ନଥିଲା, କୋର୍ଟରେ ଯେତେବେଳେ ମେଟ୍ରିକ୍ ସାର୍ଟିଫିକେଟ୍ କଲାବେଳକୁ ତା ପାଖରେ ସାର୍ଟିଫିକେଟ୍ ନାହିଁ, ଏମିତି ବି ଝିଅ ଆସନ୍ତି ବଦନାମ କରିବା ପାଇଁ, ଗୋଟେ ବର୍ଷ ମୁଁ ଚୁପ୍ ହେଇକି ରହିଲି, କହିଲି ଭଗବାନ ମୋତେ ଏତେ ଡର ଦେଲା, ଘରେ ରଖିକିନି ତାକୁ ଖାଇବାକୁ ଦେଇଛି, ଦେବଗଡ଼ 3 ମୋ ଗାଡ଼ିରେ ତେଲ ପକାଇଦେଇଛି, ମୋତେ କଲା ସେଦିନ ଆଉ ରହିଲାନି, ତା'ପରେ ମୁଁ ଦେଖାଇଦେଲି ଲୋକଙ୍କୁ, ପୁଣି କାମ କରିକି ଦେଖାଇଦେଲି, କେ ମୋ ବହୁତ ଦୌଡ଼ିଛି ସେ ଟିଭି ମିଡ଼ିଆ ମୋ ନାଁରେ କେଉଁଠି ଟଙ୍କାଟେ ଖାଇଛି ବୋଲି ବଜେଇବା ପାଇଁ, କିନ୍ତୁ ମୋ ଲୋକମାନଙ୍କୁ ବି ପଚାରିଛି କୁହ ସେ କେଉଁଠି ଖାଇଛି ଆମ ଝିଅ, ମୁଁ କେହି କହିପାରିଲାନି, ମୁଁ ଓଲଟି ଦିଏ ମୋ ଗାଡ଼ିରେ କେସ୍ ଯେଉଁଠି ହୁଏ, ମୋର ବୋଲେରୋ ଥିଲା, ଲୋକମାନଙ୍କୁ ପଚାରିବେ ଗାଡ଼ିରେ ତେଲ ପକାଇକି ଯିବି, ମୋର 8 ଲେଡ଼ିଜଙ୍କୁ ଖାଇବାକୁ ଦେବି, ପଚାରନ୍ତୁ ଅନ୍ୟମାନଙ୍କୁ ପଚାରନ୍ତୁ, ଯିଏ ହେଇଥିବ ଛୋଟ ଝିଅଟେ ପାଠ ପୁରୀ ହେଇଥିଲା 7 ତାକୁ 4-5 ଆମେ ଆଦାୟ କରି ଆମ ଭିତରେ ଦେଇକି ଆସୁ, ତେଣୁ ତାଙ୍କ ଦୁଃଖୀଠୁ ପଇସା ଖାଇବାଟା ବହୁତ ବଡ଼ ଦୁଃଖ କଥା, ତେଣୁ ଏ ଆମେ ଯେଉଁ କହୁଛେ ଆମେ ଅଲବତ୍ ଆଣିବୁ, ଆମେ ଅଲବତ୍ ଖାଇବୁ, ସମାଜସେବାରେ କେଉଁଠି ଲେଖାଇନି ଯିଏ ସମାଜସେବା କରେ ଯେ ତାଙ୍କ ଏଇଟା ଗୋଟେ ଚାକିରି କି ପ୍ରଫେସନ୍ କି, ଏଇଟା ଚାକିରି, ପୋଲିସମାନେ ଅଛନ୍ତି ଦରମା ପାଉଛନ୍ତି ସେ ସେବା ଦେବେ, ମହିଳା କମିଶନରେ ଦରମା ପାଉଛନ୍ତି ସେବା ଦେବେ, କିନ୍ତୁ ଆମେ ଆମେ ସମାଜରେ ଯେଉଁଟା ଖରାପ ହେଉଛି ଆମେ ତାରି ଉପରେ ସମାଜକୁ ସୁଧାରିବା ପାଇଁ ଯେଉଁଟା ଆଖିକି ଭଲ ଦିଶୁନି ସେଇଟା କର, ଗରିବମାନଙ୍କଠୁ ଏକ୍ସପ୍ଲଏଟ୍ କରନି, କେବେ ଜୀବନରେ ଭଲ ହେଇନି କି ହେବନି। 22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं। कृष्णा विकास होलिस्टिक एजुकेशन प्रदान करता है जिससे बच्चे की नींव मजबूत होती है। कृष्णा विकास ग्रुप ऑफ इंस्टीट्यूशंस।